ନମସ୍କାର ଫ୍ରେଣ୍ଡସ୍, ଟେକ୍ଟକ୍ସ ଇଣ୍ଡିଆ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କ୍ରୋମ୍ ବ୍ରାଉଜରର ଚାରୋଟି ସିକ୍ରେଟ୍ ସେଟିଂସ୍। ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରରେ ଏଭଳି ଚାରୋଟି ସେଟିଂ ଅଛି, ଯାହାକୁ ଅନ୍ କଲେ ଆମର ସବୁ ପର୍ସନାଲ୍ ଡାଟା ସେଫ୍ ବା ସୁରକ୍ଷିତ ରହିବ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କ୍ରୋମ୍ ବ୍ରାଉଜର ଗୋଟେ ଏଭଳି ବ୍ରାଉଜର ଯାହାକି ଆମ ମୋବାଇଲର ସବୁ ଡାଟାକୁ ଷ୍ଟୋର୍ କରି ରଖିଥାଏ। ଯଦି ଆପଣ କ୍ରୋମ୍ ବ୍ରାଉଜରର ଏହି ଚାରୋଟି ସେଟିଂକୁ ଅଫ୍ କରି ରଖିଛନ୍ତି, ତାହେଲେ ଆପଣଙ୍କର ସବୁ ଡାଟା ଚୋରି ହୋଇଗଲା ବୋଲି ଭାବି ନିଅନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏ ଭଲରେ ବୁଝନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରର ଏହି ଚାରୋଟି ସିକ୍ରେଟ୍ ସେଟିଂକୁ ଅନ୍ କରିବା ପାଇଁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଉପରେ ରାଇଟ୍ କର୍ଣ୍ଣରରେ ଆପଣଙ୍କୁ ଥ୍ରୀ ଡଟ୍ସ ଶୋ କରିବ। ଆପଣ ସେଇ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ସେଟିଂସ୍ ଅପସନ୍ଟି ଦେଖାଯିବ। ଆପଣ ଏହି ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ମଝିରେ ଗୋଟେ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଅପସନ୍ଟି ଅଛି। ଆପଣ ଏହି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଅପସନ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ, କ୍ରୋମ୍ର ସେଇ ଚାରୋଟି ସିକ୍ରେଟ୍ ସେଟିଂ ଏଠାରେ ଶୋ କରୁଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଫାଷ୍ଟ ସେଟିଂଟି କ'ଣ ଆଉ କେମିତି ଏହାକୁ ସେଟ୍ କରିବା। ଫ୍ରେଣ୍ଡସ୍, ଫାଷ୍ଟ ସେଟିଂଟି ହେଲା ଡିଲେଟ୍ ବ୍ରାଉଜିଂ ଡାଟା। ଆପଣ ଦେଖିପାରୁଥିବେ, ସବୁଠୁ ଉପରେ ଡିଲେଟ୍ ବ୍ରାଉଜିଂ ଡାଟା ଲେଖା ହେଇଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ବୁଝନ୍ତୁ ବ୍ରାଉଜିଂ ଡାଟା କ'ଣ। ତ ଫ୍ରେଣ୍ଡସ୍, ଓଡ଼ିଆରେ ବୁଝିଲେ ବ୍ରାଉଜିଂ ଡାଟା ହେଉଛି ଆପଣ ସର୍ଚ୍ଚ କରିଥିବା ହିଷ୍ଟୋରୀ। ଫ୍ରେଣ୍ଡସ୍, ଆପଣ ପ୍ରତିଦିନ ୟୁଟ୍ୟୁବ୍, ଗୁଗୁଲ୍ ଆଉ ଫେସବୁକ୍ରେ କିଛି ନା କିଛି ସର୍ଚ୍ଚ କରି ଦେଖିଥାନ୍ତି। ଆଉ ସେ ସବୁ ଡାଟା କ୍ରୋମ୍ ବ୍ରାଉଜରରେ ଷ୍ଟୋର୍ ହେଇ ରହିଯାଏ। ଫ୍ରେଣ୍ଡସ୍, ଯଦି ଆପଣ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଅନ୍ୟ କୌଣସି ୱେବସାଇଟ୍ରେ ଆକାଉଣ୍ଟ ବନାଉଛନ୍ତି, ତା'ର ବି ସବୁ ଡାଟା କ୍ରୋମ୍ ବ୍ରାଉଜରରେ ହିଁ ଷ୍ଟୋର୍ ହେଇଥାଏ। ତ ଫ୍ରେଣ୍ଡସ୍, ବ୍ରାଉଜିଂ ଡାଟାକୁ ସେଟ୍ କରିବା ପାଇଁ ଆପଣ ଏହି ଡିଲେଟ୍ ବ୍ରାଉଜିଂ ଡାଟା ଅପସନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ସାତଟି ସେଟିଂସ୍ ଶୋ କରିବ। ଫ୍ରେଣ୍ଡସ୍, ଏହି ସାତଟି ସେଟିଂ ମଧ୍ୟରୁ ଆପଣଙ୍କୁ କେବଳ ତିନୋଟି ସେଟିଂ ଅନ୍ କରିବାକୁ ପଡ଼ିବ। ଏଠି ଆପଣ ଭଲରେ ବୁଝନ୍ତୁ। ଯଦି ଆପଣ ମିଷ୍ଟେକ୍ରେ ସାତଟି ସବୁ ସେଟିଂକୁ ଅନ୍ କରିଦେବେ, ତାହେଲେ ଆପଣଙ୍କର ଇମେଲ୍ ଆଇଡି, ପାସୱାର୍ଡ଼ ସବୁ ଡିଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଉଁ କେଉଁ ତିନୋଟି ସେଟିଂସକୁ ଅନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ କେବଳ ଉପର ତିନୋଟି ସେଟିଂକୁ ଅନ୍ କରନ୍ତୁ। ଫାର୍ଷ୍ଟ ସେଟିଂଟି ହେଲା ବ୍ରାଉଜିଂ ହିଷ୍ଟ୍ରି, ସେକେଣ୍ଡଟି ହେଲା କୁକିଜ୍ ଆଣ୍ଡ ସାଇଟ୍ ଡାଟା ଆଉ ଥାର୍ଡ଼ ସେଟିଂଟି ହେଲା କ୍ୟାଚ୍ ଇମେଜେସ୍ ଆଣ୍ଡ ଫାଇଲ୍ସ। ଆପଣ ଏହି ତିନୋଟି ଅପସନ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପାଇଁ ରାଇଟ୍ ସାଇଡ଼୍ରେ ବ୍ରାକେଟ୍ ଶୋ କରୁଛି। ଆପଣ ଏହି ତିନୋଟି ସବୁ ବ୍ରାକେଟ୍ରେ କ୍ଲିକ୍ କରି ସିଲେକ୍ଟ କରନ୍ତୁ। ତିନୋଟି ସବୁ ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ଡିଲେଟ୍ ଡାଟା ଅପସନ୍ଟି ଶୋ କରିବ। ଆପଣ ଏହି ଡିଲେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଯେତେ ସବୁ ସର୍ଚ୍ଚିଂ ହିଷ୍ଟ୍ରି, କୁକିଜ୍ ଆଉ କ୍ୟାଚ୍ ଫାଇଲ୍ ଷ୍ଟୋର୍ ହେଇ ରହିଥିବ, ସେ ସବୁ ଡାଟା ଡିଲେଟ୍ ହେଇଯିବ। ଆଉ କେହି ମଧ୍ୟ ଆପଣଙ୍କ ଡାଟାକୁ ହାକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା କ୍ରୋମ୍ ବ୍ରାଉଜରର ଫାଷ୍ଟ ସେଟିଂ। ଏବେ ଆସନ୍ତୁ ଦେଖିବା ସେକେଣ୍ଡ ସେଟିଂଟି କ'ଣ ଆଉ କେମିତି ସେଟ୍ କରିବା। ଫ୍ରେଣ୍ଡସ୍, ସେକେଣ୍ଡ ସେଟିଂ ଆଉ ଥାର୍ଡ଼ ସେଟିଂ ଆପଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ସେକେଣ୍ଡ ସେଟିଂଟି ହେଲା ଥାର୍ଡ଼ ପାର୍ଟି କୁକିଜ୍। ଫ୍ରେଣ୍ଡସ୍, ଆପଣ ଦେଖିଥିବେ, କୌଣସି ୱେବସାଇଟ୍ କିମ୍ବା ପୋର୍ଟାଲରେ ଲଗ୍ଇନ୍ କଲାବେଳେ ଆଉ ଗୋଟେ ଅଦର ୱେବସାଇଟ୍ଟି ଓପନ୍ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ଡାଟା ହାକ୍ ହେବାରେ ସମ୍ଭାବନା ଥାଏ। ତେଣୁ ଫ୍ରେଣ୍ଡସ୍, କ୍ରୋମ୍ର ଏହି ସେଟିଂକୁ ବ୍ଲକ୍ କରିଦେଲେ ଆପଣଙ୍କ ଡାଟା ସେଫ୍ରେ ରହିଯିବ। ତ ଫ୍ରେଣ୍ଡସ୍, ଥାର୍ଡ଼ ପାର୍ଟି କୁକିଜ୍କୁ ବ୍ଲକ୍ କରିବା ପାଇଁ ଆପଣ ଏହି ଥାର୍ଡ଼ ପାର୍ଟି କୁକିଜ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ଆଲୋ ଥାର୍ଡ଼ ପାର୍ଟି କୁକିଜ୍ ଆଉ ବ୍ଲକ୍ ଥାର୍ଡ଼ ପାର୍ଟି କୁକିଜ୍। ଆପଣଙ୍କର ଆଲୋ ଥାର୍ଡ଼ ପାର୍ଟି କୁକିଜ୍ ଅପସନ୍ରେ ଅଲରେଡ଼ି ସିଲେକ୍ଟ ହେଇଥିବ। ତ ଆପଣ ସେକେଣ୍ଡ ଅପସନ୍ ବ୍ଲକ୍ ଥାର୍ଡ଼ party କୁକିଜ୍ରେ select କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମୋବାଇଲରେ ଆଉ ଥାର୍ଡ଼ ପାର୍ଟି କୁକିଜ୍ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା କ୍ରୋମ୍ ବ୍ରାଉଜରର ସେକେଣ୍ଡ ସେଟିଂ। ଏବେ ଆସନ୍ତୁ ଦେଖିବା ବ୍ରାଉଜରର ଥାର୍ଡ଼ ସେଟିଂଟି କ'ଣ ଆଉ କେମିତି ସେଟ୍ କରିବା। ଫ୍ରେଣ୍ଡସ୍, କ୍ରୋମ୍ର ଏହି ଥାର୍ଡ଼ ସେଟିଂଟି ସେକେଣ୍ଡ ସେଟିଂଠୁ ବି ଆହୁରି ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ କ୍ରୋମ୍ କିମ୍ବା ଗୁଗଲରେ ସର୍ଚ୍ଚିଂ କରୁଛନ୍ତି ବା କୌଣସି ଆର୍ନିଂ ୱେବସାଇଟ୍ରେ ଲଗ୍ଇନ୍ କରୁଛନ୍ତି, ସେତେବେଳେ ଅଦର ସାଇଟ୍ ବା ହାକରମାନେ ଆପଣଙ୍କ ପର୍ସନାଲ୍ ଡାଟାକୁ ଟ୍ରାକ୍ କରିବାକୁ ଚେଷ୍ଟା କରନ୍ତି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ କ୍ରୋମ୍ ବ୍ରାଉଜରର ଏହି ଥାର୍ଡ଼ ସେଟିଂକୁ ଅନ୍ କରିଦେବେ, ତାହେଲେ ଅଦର ସାଇଟ୍ ବା ହାକରମାନେ କେବେ ବି ଆପଣଙ୍କ ପର୍ସନାଲ୍ ଡାଟାକୁ ହାକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରର ଏହି ସେଟିଂକୁ ଅନ୍ କରିବା ପାଇଁ ତଳେ ଆପଣଙ୍କୁ "Send a do not track request" ଅପସନ୍ଟି show କରିବ। ସିମ୍ପଲି ଆପଣ ଏଠାରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତଳେ ଗୋଟେ "Send a do not track request" ଅପସନ୍ଟି ଅଛି ଆଉ ତଳେ ଅଫ୍ ଲେଖା ହେଇଛି, ଅର୍ଥାତ୍ ଏଇଟା ଅଫ୍ ମୋଡ଼୍ରେ ଅଛି। ଆପଣ ଏହାକୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଅନ୍ କରିବା ପାଇଁ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଅଫ୍ ମୋଡ଼୍ରେ ଦେଖାଯିବ। ଆପଣ ଏହାକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରର ଏହି ସେଟିଂକୁ ଅନ୍ କରିବା ଦ୍ୱାରା କ୍ରୋମ୍ ବ୍ରାଉଜରର ଅଟୋମେଟିକ୍ "ମୋତେ ଟ୍ରାକ୍ କର ନାହିଁ" ବୋଲି ଅଦର ୱେବସାଇଟ୍ ବା ହାକରମାନଙ୍କୁ ଏକ ରିକ୍ୱେଷ୍ଟ ପଠାଇବ, ଯାହାଦ୍ୱାରା ଆପଣଙ୍କ ଡାଟାକୁ କେହି ମଧ୍ୟ ଟ୍ରାକ୍ କରିବାକୁ ଚେଷ୍ଟା କରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ରୋମ୍ ବ୍ରାଉଜରର ଥାର୍ଡ଼ ସେଟିଂ। ଏବେ ଆସନ୍ତୁ ଦେଖିବା ଫୋର୍ଥ ସେଟିଂଟି କ'ଣ ଆଉ କେମିତି ସେଟ୍ କରିବା। ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରର ଫୋର୍ଥ ସେଟିଂଟି ହେଲା ସେଫ୍ ବ୍ରାଉଜିଂ। ଫ୍ରେଣ୍ଡସ୍, କ୍ରୋମ୍ର ଏହି ସେଟିଂ ଆପଣଙ୍କ ମୋବାଇଲକୁ ବହୁତ ଖତରନାକ ଭାଇରସ୍ ପଠାଇଥାଏ। ତେଣୁ ଏହାକୁ କେମିତି ସେଟ୍ କରାଯିବ, ଆପଣ ଭଲରେ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ସେଟିଂକୁ ଅନ୍ କରିବା ପାଇଁ ସେଫ୍ ବ୍ରାଉଜିଂ ଅପସନ୍ରେ କ୍ଲିକ୍ କରନ୍ତୁ। ତଳେ 8 ନମ୍ବର ଅପସନ୍ରେ ସେଫ୍ ବ୍ରାଉଜିଂ ଅପସନ୍ଟି ଶୋ କରୁଛି। ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ: enhance protection, standard protection and no protection। ଆପଣ ତିନୋଟି ଅପସନ୍ ମଧ୍ୟରୁ ଫାଷ୍ଟ କିମ୍ବା ସେକେଣ୍ଡ ଅପସନ୍କୁ ସିଲେକ୍ଟ କରନ୍ତୁ। ଥାର୍ଡ଼ ସେଟିଂକୁ ଜମା ବି ସିଲେକ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ମିଷ୍ଟେକ୍ରେ ଥାର୍ଡ଼ ସେଟିଂକୁ ସିଲେକ୍ଟ କରିବେ, ତାହେଲେ ଆପଣଙ୍କ ମୋବାଇଲକୁ ଆଗ ଅପେକ୍ଷା ଆହୁରି ଦୁଇଗୁଣ ଭାଇରସ୍ ଆସିବ। ତେଣୁ ତରବର ହେଇ ଜମା ବି ସିଲେକ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଅଧିକ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତାହେଲେ ଫାଷ୍ଟ ସେଟିଂକୁ ସିଲେକ୍ଟ କରନ୍ତୁ, ନଚେତ୍ ସେକେଣ୍ଡ ସେଟିଂକୁ ସିଲେକ୍ଟ କଲେ ମଧ୍ୟ ଚଳିବ। ଫ୍ରେଣ୍ଡସ୍, ଫାଷ୍ଟ ଆଉ ସେକେଣ୍ଡ ସେଟିଂ ଆପଣଙ୍କୁ ଆଉ ଆପଣଙ୍କ ପର୍ସନାଲ୍ ଡାଟାକୁ ପ୍ରୋଟେକ୍ଟ କରିଥାଏ। ତେଣୁ ମୋବାଇଲର ଏହି ସେଟିଂକୁ ସବୁବେଳେ ଅନ୍ ରଖିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା କ୍ରୋମ୍ ବ୍ରାଉଜରର ଚାରୋଟି ସିକ୍ରେଟ୍ ସେଟିଂ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏଭଳି ନୂଆ ନୂଆ ଟେକ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।